ହ୍ୟାଲୋ ହାଇ ସାଙ୍ଗମାନେ ଭଲ ଅଛନ୍ତି ଆପଣମାନେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଆସିଥିବେ ତାହେଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଘଣ୍ଟି ବେଲକୁ ଦବେଇ ଦେବେ। ଚାଲନ୍ତୁ ସାଙ୍ଗମାନେ ରିଙ୍କି କ'ଣ କରୁଛି ଆମେ ଦେଖିବା। ଦେଖନ୍ତୁ ସାଙ୍ଗମାନେ ବର୍ତ୍ତମାନ ଏବେ ରିଙ୍କି ଆଳୁ ଚାଞ୍ଚୁଛି। ଆଉ କେଉଁ ଟାଇପ୍ର ସେ ଚାଞ୍ଚୁଛି ଆପଣ ଲାଇକ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ସାଙ୍ଗମାନେ ଆମ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆପଣ ଭଲ ଭଲ ଭିଡ଼ିଓ ଆମ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ପାଇବେ। ଆଉ ଦେଖନ୍ତୁ ସାଙ୍ଗମାନେ ଆଳୁ ଚଞ୍ଚା କେଉଁ ଟାଇପ୍ର ଚାଞ୍ଚୁଛି, ତା ବାଦେ ତା ଛୁରୀରେ ବେଣ୍ଟ ନାହିଁ, ବେଣ୍ଟ ନଥାଇ ସେ ଆଳୁ ଚାଞ୍ଚୁଛି। ଆଉ ଆପଣ କେଉଁ ଟାଇପ୍ର ଚାଞ୍ଚୁଛନ୍ତି ସାଙ୍ଗମାନେ ତାହା ବି ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ସାଙ୍ଗମାନେ। ଆଉ ସେ ଗୋଟେ ଗୋଟେ କରି ଆଳୁ ଚାଞ୍ଚୁଛି ସାଙ୍ଗମାନେ ଦେଖନ୍ତୁ ଭଲ ଭାବରେ। ଆଉ ତା'ର ଆଳୁ ଚଞ୍ଚା ଯଦି ଭଲ ଲାଗିଲେ ଆପଣ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଉ ତା'ର ଗୋଟେ ଗୋଟେ ଆଳୁ ଚାଞ୍ଚୁଛି ସାଙ୍ଗମାନେ ଭଲ ଭାବରେ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ, ତାହେଲେ ଆପଣ ବୁଝିବେନି ସାଙ୍ଗମାନେ ଭଲ ଭାବରେ। ଆଉ ରିଙ୍କିର ଆଳୁ ଚଞ୍ଚା ସରିଗଲା। ବର୍ତ୍ତମାନ ଏବେ ସିଏ ଗୋଟେ କଂସାରେ ଆଳୁ ଯାକ ରଖିବ। ଦେଖନ୍ତୁ ସାଙ୍ଗମାନେ ଆଉ ଆଳୁକୁ କାଟି ଦେଉଛି ପିସ୍ ପିସ୍ କରି। ଦେଖନ୍ତୁ ସାଙ୍ଗମାନେ ଛୁରୀ ମାଧ୍ୟମରେ ଆଳୁକୁ କାଟୁଛି। ଆପଣ କେଉଁ ଟାଇପ୍ର ଆଳୁ କାଟୁଛନ୍ତି ତାହା ବି ଆପଣ ଜଣାଇବେ କମେଣ୍ଟ ବକ୍ସରେ ସାଙ୍ଗମାନେ ଭଲ ଭାବରେ ଦେଖନ୍ତୁ। ଆଉ ଆପଣଙ୍କ ଘରେ ଥିଲାବେଳକୁ ଆଳୁ ଆପଣ କେଉଁ ଟାଇପ୍ର କାଟୁଛନ୍ତି ତାହା ବି କୁହନ୍ତୁ ସାଙ୍ଗମାନେ। ଆପଣଙ୍କୁ ଯଦି ଆଳୁ କଟା ରିଙ୍କିର ପସନ୍ଦ ଲାଗୁଥିଲେ ତାହେଲେ ଲାଇକ୍ ଆଉ ସେୟାର କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ସାଙ୍ଗମାନେ। ଆଉ ଆପଣମାନେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ, ତାହେଲେ ଆପଣ ଆମକୁ ବିଶେଷ କରି ଆପଣ ଆମକୁ ଆଶୀର୍ବାଦ କରନ୍ତୁ। ଆମ ଚ୍ୟାନେଲକୁ କିଛି ସପୋର୍ଟ କରନ୍ତୁ ସାଙ୍ଗମାନେ, ତାହେଲେ ଭଲ ଭଲ ଭିଡ଼ିଓ ପାଇବେ ସାଙ୍ଗମାନେ ଆମ ଚ୍ୟାନେଲରେ। ଆଉ ଆପଣଙ୍କର ଭଲ ପାଇବା ଆମକୁ କିଛି ସେୟାର କରନ୍ତୁ, ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ଆଳୁ ବର୍ତ୍ତମାନ ଏବେ ରିଙ୍କି କାଟୁଛି ଦେଖନ୍ତୁ। ଆଉ ତାହାକୁ ଆଳୁ କଟା ଯଦି ପସନ୍ଦ ଲାଗିଲେ ଲାଇକ୍ କରିଦେବେ।